ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସାଙ୍ଗମାନେ ଆଜି ମୁଁ ମୋର ଦୁଇ ଜଣ ସାଙ୍ଗଙ୍କ ବାର୍ଥଡ଼େ ପାର୍ଟିକୁ ଯାଉଛି ତ ସେ ବାର୍ଥଡ଼େ ପାର୍ଟିରେ କେଉଁପରି ଭାବରେ ଆମେ ଏନ୍ଜୟ କରିବୁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ବ୍ଲଗ୍ ଯାଇ ପହଞ୍ଚି ଯାଇଛି ବାର୍ଥଡ଼େ ପ୍ଲେସ୍କୁ ତ ଏଠାରେ ଦେଖନ୍ତୁ ସାଙ୍ଗମାନେ ଏମାନେ ସମସ୍ତେ ହେଉଛନ୍ତି ମୋର ଜୁଲୋଜି ଡିପାର୍ଟମେଣ୍ଟର ଫ୍ରେଣ୍ଡସ୍ମାନେ ଆଉ ଦୁଇ ଜଣ ବାର୍ଥଡ଼େ କୁଇନ୍ ଆମ ସମସ୍ତଙ୍କୁ ତାଙ୍କ ବାର୍ଥଡ଼େ ପାଇଁ ଇନଭାଇଟ୍ କରିଛନ୍ତି ତ ଆମେ ଜୁଲୋଜି ଡିପାର୍ଟମେଣ୍ଟ ତରଫରୁ ସମସ୍ତେ ଆମେ ଏଇ ବାର୍ଥଡ଼େକୁ ଆସିଛୁ ତ ଦେଖନ୍ତୁ ମୋ ସାଙ୍ଗମାନେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ମାନେ ଦେଖନ୍ତୁ ସାଙ୍ଗମାନେ ଦୁଇ ଜଣ ବାର୍ଥଡ଼େ କୁଇନ୍ ତାଙ୍କ କେକ୍ କଟା ଆରମ୍ଭ କରିବେ ଏବଂ କେକ୍ କଟା ଦୁଇ ଜଣ ମିଶି ହିଁ ଆରମ୍ଭ କରୁଛନ୍ତି ଏବଂ କେକ୍ଟାକୁ କାଟି ସାରିଲା ପରେ ପରସ୍ପର ଦୁଇ ଜଣ ମିଶି ପରସ୍ପରକୁ କେକ୍ଟା ଖୁଆଉଛନ୍ତି ଏବଂ ଆମେମାନେ ଏ ପାର୍ଟିକୁ ଦେଖି ବହୁତ ମଜା ନେଉଛୁ ସେମାନେ କେକ୍ଟା ପରସ୍ପର ଦୁହେଁ ଖାଇସାରିଲା ପରେ ଆମେ ଯେତେ ଜଣ ସାଙ୍ଗ ବି ସେଠାରେ ପ୍ରେଜେଣ୍ଟ ରହିଥିଲୁ ସମସ୍ତଙ୍କୁ ଜଣ ଜଣ କରି କେକ୍ଟା ଖୁଆଇଲେ ଏବଂ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ ସେଠାରେ ବହୁତ ମଜା କଲୁ ବହୁତ ମସ୍ତି କଲୁ ସତରେ ସାଙ୍ଗମାନେ ସାଙ୍ଗମାନଙ୍କ ସହ ମିଶି ବାର୍ଥଡ଼େ ସେଲିବ୍ରେସନ୍ କରିବା ହେଉଛି ଗୋଟେ ଅଲଗା ପ୍ରକାର ମଜା ଯେମିତି ଆପଣମାନେ ଏ ଭିଡ଼ିଓରେ ଦେଖୁଛନ୍ତି ଏଠାରେ ଆମେ ବହୁତ ମଜା ନେଉଛୁ ଏବଂ କେକ୍ କଟା ସରିଗଲା ପରେ ଆମ ସମସ୍ତଙ୍କର ଲଞ୍ଚ ପାର୍ଟି ଆରମ୍ଭ ହୋଇଗଲା ଏବଂ ସମସ୍ତେ ମିଶି ସେଠାର ଡାଇନିଂ ସିଟ୍ରେ ସାଙ୍ଗ ହୋଇ ସବୁ ବସି ପଡ଼ିଲୁ ଏବଂ ଆମ ପାଇଁ ଅର୍ଡ଼ର କରାଯାଇଥିଲା ଚିକେନ୍ ବିରିୟାନୀ ଦେନ୍ ଲେଗ୍ ଫିସ୍ ଆଉ ଭେଜ୍ବାଲାମାନଙ୍କ ପାଇଁ କରାଯାଇଥିଲା ମସରୁମ୍ ଚିଲି ଆଉ ପନିର ଚିଲି ଆମେ ସମସ୍ତେ ସାଙ୍ଗ ହୋଇ ମିଶି ଏ ପାର୍ଟିଟାକୁ ବହୁତ ଖୁସିରେ ଏନ୍ଜୟ କରୁଛୁ ଏବଂ ସମସ୍ତେ ସାଙ୍ଗ ହୋଇ ମିଳିମିଶି ଖାଉଛୁ ତ ସାଙ୍ଗମାନେ ଏସବୁ ଖାନାଗୁଡ଼ାକ ଦେଖି ଆପଣମାନଙ୍କ ପାର୍ଟିରୁ ବି ନିଶ୍ଚିତ ଲାଳ ଗଡ଼ି ଆସୁଥିବ ଯଦି ଆପଣଙ୍କ ପାର୍ଟିରୁ ଲାଳଟା ଯଦି ଗଡ଼ି ଆସିଥାଏ ନା ତାହେଲେ ଆପଣ ସେଠାରେ ବସି ଲାଳ ଗଡ଼ାନ୍ତୁନି ବରଂ ବେଟର୍ ହେବ ଆପଣମାନେ ରେଷ୍ଟୁରାଣ୍ଟକୁ ଯାଇ ସେ ଖାନା ସବୁ ଅର୍ଡ଼ର କରିଦେଇ ଆପଣମାନେ ବି ଖାଇଦିଅନ୍ତୁ ଯାହାଫଳରେ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ ତିନି ଜଣଙ୍କ ପାଇଁ ବୋଲି ଭେଜ୍ ଆଇଟମ୍ ଅର୍ଡ଼ର କରାଯାଇଥିଲା ଯେମିତି ପନିର ଚିଲି ଆଉ ମସରୁମ୍ ଚିଲି ଆଉ ବାକି ଯେତେ ସବୁ ସାଙ୍ଗମାନେ ଥିଲେ ସମସ୍ତଙ୍କ ପାଇଁ ଚିକେନ୍ ବିରିୟାନୀ ଆଉ ଲେଗ୍ ଫିସ୍ ସେମାନଙ୍କ ପାଇଁ ଅର୍ଡ଼ର କରାଯାଇଥିଲା ଦେଖନ୍ତୁ ନା ଖାନାର ଟେଷ୍ଟ ଏତେ ଟେଷ୍ଟି ହେଇଛି ଯେ ଆମ ସାଙ୍ଗମାନେ ସମସ୍ତେ ସେମାନଙ୍କ ହାତ ଛାଟି ଛାଟି ଖାଇଦେଉଛନ୍ତି ସୋ ଏମିତି ଆମର ବାର୍ଥଡ଼େ ସେଲିବ୍ରେସନ୍ଟା ସେଠାରେ ସରିଗଲା ଏବଂ ଆମେ ବହୁତ ମଜା ମସ୍ତି ଏନ୍ଜୟ କଲୁ ସାଙ୍ଗମାନେ ଏବଂ ତା ସହ କେତେ ଗୁଡ଼ାଏ ଫଟୋସୁଟ୍ ଗୁଡ଼ାକ ବି କଲୁ ସାଙ୍ଗସାଥିମାନଙ୍କ ସହ ମିଶି ଆଉ ସେ ରେଷ୍ଟୁରାଣ୍ଟଟା ଥିଲା ଆମର ଗୁଣପୁର ବ୍ଲକର ବିଜେ ଦରବାର ରେଷ୍ଟୁରାଣ୍ଟ ସେଇଠି ସେ ବାର୍ଥଡ଼େ ପାର୍ଟିଟା ହେଇଥିଲା ଏବଂ ସମସ୍ତେ ବହୁତ ଖୁସିରେ ସେଠି ଏନ୍ଜୟ କଲୁ ଏବଂ ପାର୍ଟି ସରିଲା ପରେ ଯିଏ ଯାହାର ଯେଉଁ ଜାଗାରେ ଯାହାକୁ ଯେଉଁଠି ଭଲ ଲାଗିଲା ସେଠାରେ ସମସ୍ତେ ପିକ୍ କାଢ଼ି ବହୁତ ଏନ୍ଜୟ କଲୁ ଏବଂ ସମସ୍ତଙ୍କର ଫଟୋସୁଟ୍ ସରିଗଲା ପରେ ସମସ୍ତେ ନିଜ ନିଜ ଘରକୁ ରିଟର୍ନ ହେଇଗଲୁ ଏ ଭିଡ଼ିଓଟା ପସନ୍ଦ ଆସେ ସାଙ୍ଗମାନେ ତାହେଲେ ଗୋଟେ ଲାଇକ୍ ସେୟାର୍ ଆଣ୍ଡ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ବନେଇବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆସି ପହଞ୍ଚିଯିବ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି ସାଙ୍ଗମାନେ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ସରେ ତ ଏଇଠି ରଖୁଛି ଟାଟା ବାଏ ବାଏ ଲଭ୍ ୟୁ ଅଲ୍ ଟେକ୍ କେୟାର୍ ଅଲ୍ ମାଇ ଫ୍ରେଣ୍ଡସ୍